ବଡ଼ଜରଡ଼ା ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଯୋଜନା ଅନୁଯାୟୀ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରଠାରେ ଦ୍ୱିତୀୟ ପର୍ଯ୍ୟାୟ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର କଲେଜର ନୃତତ୍ତ୍ୱ ବିଭାଗର ଅଧ୍ୟାପିକା ଡକ୍ଟର ଓମ୍ ବ୍ୟଙ୍ଗମୟୀ କବିକନ୍ୟା ମା ମାନଙ୍କର ସାତଟି ମହନୀୟ ଗୁଣ କୀର୍ତ୍ତି, ମେଧା, ଶ୍ରୀ, ସ୍ମୃତି, ଧୈର୍ଯ୍ୟ, ବାକ୍, କ୍ଷମା, ପର୍ଯ୍ୟାବରଣ, ଧୈର୍ଯ୍ୟ, ପରିବାର ଓ ସଂସ୍କୃତିର ଆଧାର ଭାରତୀୟ ନାରୀ ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। ଆଜିର ସମ୍ମାନିତ ଅତିଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ କି ମୋବାଇଲ, ଟିଭି, ସିରିଆଲରେ ସମୟ ନ ଦେଇ ଶିଶୁଙ୍କ ଚରିତ୍ର, ସଂସ୍କାର ଓ ଶିକ୍ଷା ଉପରେ ମାର ଗୁରୁତ୍ୱ ଅଧିକ ରଖିବା ଉଚିତ। ତତ୍ସହିତ ବିଳାସମୟ ଜୀବନ ପରିବର୍ତ୍ତେ ତ୍ୟାଗର ଜୀବନ ସମ୍ବନ୍ଧରେ ଅବଗତ ହେବା ଜରୁରୀ ବୋଲି ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ମା ଉଜ୍ଜ୍ୱଳମଣି ପ୍ରଧାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହିୟସୀ ନାରୀମାନଙ୍କର ସୁଗୁଣ, ଶବରୀଙ୍କ ଚରିତ ସମ୍ବନ୍ଧରେ ଅଭିନୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ କଳ୍ପନା ରାଉତ, ବବିତା ବିଶ୍ୱାଳ, ପ୍ରଭାସିନୀ ଦେହୁରୀ, ମୀନାକ୍ଷୀ ପ୍ରଧାନ, ବାପିନ ସାମଲ ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ତାଳଚେର ବୁଲେଟିନ। ମୁଁ ଡକ୍ଟର ଓମ୍ ବାଙ୍ମୟୀ କବିକନ୍ୟା, ତାଳଚେର ଅଟୋନମସ୍ କଲେଜ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟର। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ, କାହିଁକି ନା ପୂର୍ବର ଯୋଉ ପିଢିର ମା ମାନେ ଥିଲେ, ସେ କେବଳ ବହୁତ କମ କାମ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ପିଢିର ମା ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଉଛି, ଗୋଟେ ଆହ୍ୱାନ ହେଇଯାଉଛି। କାରଣ କର୍ମଜୀବୀ ବି ଅଛନ୍ତି, ଲଢୁଛନ୍ତି, କ୍ରିକେଟ ଖେଳୁଛନ୍ତି, ସେଲିବ୍ରିଟି ବି ଅଛନ୍ତି, ତା ଭିତରେ ବି ଫ୍ୟାମିଲି ଚଳେଇବାକୁ ପଡୁଛି। ତେଣୁ ଏ ପ୍ରକାର ପ୍ରୋଗ୍ରାମ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ଧନ୍ୟବାଦ ଦେବି ତାଳଚେର ବୁଲେଟିନକୁ ଏସବୁ ଜିନିଷକୁ କଭର କରୁଥିବାରୁ। ବହୁତ ଧନ୍ୟବାଦ। ସୌରଚନ୍ଦ୍ର ନନ୍ଦ, ପ୍ରଧାନାଚାର୍ଯ୍ୟ, ଶିଶୁମନ୍ଦିର, ବଡ଼ଜରଡ଼ା। ଆଜି ଆମ ବିଦ୍ୟାଳୟରେ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ଥିଲା। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ମା ମାନଙ୍କର ସଶକ୍ତିକରଣ ପାଇଁ, ମା ମାନଙ୍କର ସଂସ୍କାର, ମା ମାନଙ୍କର ବିଚାରଧାରାରେ ଅଧିକ ପରିବର୍ତ୍ତନ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଆମର ପଞ୍ଚମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମା ମାନଙ୍କର ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା। ସପ୍ତଶକ୍ତି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଜଣେ ମହିଳା ପାଖରେ, ଜଣେ ନାରୀ ପାଖରେ ସାତଟି ଦିବ୍ୟ ଗୁଣ ଥାଏ। ଯେମିତି କୀର୍ତ୍ତି ଗୋଟିଏ ଗୁଣ, ଯାହାଫଳରେ ସମାଜରେ ତାର ଖ୍ୟାତି ବଢ଼ିବା ସହିତ ପରବର୍ତ୍ତୀ ପିଢ଼ି ସେ ତିଆରି କରେ। ମାର ବିଚାର, ମାର ଆଦର୍ଶରେ ସମାଜ ତିଆରି ହୁଏ। ଯୁବପିଢ଼ି ଆମେ ସମାଜରେ ଦେଖୁଛନ୍ତି, ସେଇ ସୁଗୁଣ ଗୁଡ଼ିକର ଗୋଟିଏ ଗୋଟିଏ ପ୍ରତିଫଳନ। ଏମିତି କୌଶଲ୍ୟାଙ୍କ ଚରିତ୍ରକୁ ନେବା, ମୀରାବାଇଙ୍କ ଚରିତ୍ରକୁ ନେବା, ଲକ୍ଷ୍ମୀବାଇଙ୍କ ଚରିତ୍ରକୁ ନେବା, କଳ୍ପନା ଚାୱଲାଙ୍କ ଚରିତ୍ରକୁ ନେବା କି କିରଣ ବେଦୀଙ୍କ ଚରିତ୍ରକୁ ନେବା, ସେ ଚରିତ୍ର ଗୁଡ଼ିକ ଗୋଟିଏ ଗୋଟିଏ ଗୁଣକୁ ନେଇକି ସୀମିତ ଅଛି। ତେଣୁ ସେଇ ଆଧାରରେ ଗୋଟେ ଉନ୍ନତ ସମାଜ, ବଳିଷ୍ଠ ସମାଜ ତିଆରି ହଉ, ସେଥିପାଇଁ ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଥିଲା। ସାତଟି ଶକ୍ତି, ସାତଟି ଗୁଣ କଥା କୁହାଯାଉଛି: କୀର୍ତ୍ତି, ମେଧା, ଶ୍ରୀ, ଧୈର୍ଯ୍ୟ। ଏପରି ସାତଟି ଗୁଣ ମା ମାନଙ୍କର ଥାଏ। ଏ ସାତଟି ଗୁଣର ପରିବର୍ତ୍ତନ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମା ମାନେ ଅଧିକ ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଏଇ ସମାଜକୁ ଆଗକୁ ନେବା ପାଇଁ ସେମାନେ ସହଭାଗୀ ହୁଅନ୍ତୁ, ଏତିକି ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା। ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର କାର୍ଯ୍ୟକ୍ରମ ଆମେ ସାଙ୍ଗ କରିଥିଲୁ।